ଯେଉଁ ପୁଅ ବା ଝିଅମାନଙ୍କର ବିବାହ ବିଳମ୍ବ ହେଉଛି, ବୟସ ଗଡ଼ିଯାଉଛି, ବାପା ମାଆଙ୍କ ଚିନ୍ତା ଲାଗି ରହୁଛି, ସେଇମାନେ ଏହି ଉପାୟଟି କରିପାରିବେ। ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଭଳି ଏକ ବିଶେଷ ତିଥିରେ ଏହି ବିଶେଷ ଉପାୟଟି କରନ୍ତୁ। ଉପାୟଟି ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚମତ୍କାରୀ ଉପାୟ ଥରେ କଲା ପରେ ଆପଣ ନିଶ୍ଚିତ ଫଳ ଅନୁଭବ କରିପାରିବେ। ଏଥିପାଇଁ ଆପଣ ମାଆଙ୍କ ପାଇଁ, ମା ସରସ୍ୱତୀଙ୍କ ପାଇଁ ହଳଦିଆ ରଙ୍ଗର ବସ୍ତ୍ର, ହଳଦୀ ରଙ୍ଗର ମିଠେଇ, ହଳଦିଆ ରଙ୍ଗର ପ୍ରସାଦ, ମିଠା ପ୍ରସାଦ, ହଳଦିଆ ରଙ୍ଗର କୁଙ୍କୁମ ବା ତିଳକ, ହଳଦିଆ ରଙ୍ଗର ଫୁଲର ମାଳ, ଏସବୁକୁ ନେଇ ଆପଣ ସ୍ନାନ ଆଦି ସାରି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ସରସ୍ୱତୀ ପୂଜାସ୍ଥଳୀ ବା ସରସ୍ୱତୀ ମାଆଙ୍କ ମନ୍ଦିର କିମ୍ବା ଯେକୌଣସି ଦେବୀ ବା ଭଗବତୀଙ୍କ ମନ୍ଦିରରେ ଯାଇ ପହଞ୍ଚିବାକୁ ପଡ଼ିବ। ସମସ୍ତ ଦ୍ରବ୍ୟ ଅର୍ପଣ କରିବେ, ବିଧିବଦ୍ଧ ପୂଜା କରିବେ, ପ୍ରସାଦକୁ ନିଜେ ଅଳ୍ପ ଟିକେ ବି ଅନ୍ୟ ସମସ୍ତଙ୍କ ମଧ୍ୟରେ ଖୁସିରେ ବାଣ୍ଟିଦେବେ। 21 ଦିନ ପର୍ଯ୍ୟନ୍ତ ହଳଦୀ ଏବଂ କେଶରର ତିଳକ ଲଗାଇବା ଷ୍ଟାର୍ଟ କରିଦିଅନ୍ତୁ ଏବଂ ଏହାପରେ ଯେଉଁଦିନ ସରସ୍ୱତୀ ପୂଜା, ସେଇଦିନ ଆପଣ ହଳଦୀ ରଙ୍ଗର ମିଠା ବା କ୍ଷୀରି ଖାଇକି ଆପଣ ଦିନମାନ ରୁହନ୍ତୁ। ଏହାପରେ ଚମତ୍କାର ନିଜେ ଦେଖନ୍ତୁ, ଶୀଘ୍ର ଆପଣଙ୍କର ବିବାହ ହେବ ହିଁ ହେବ।